ବ୍ରହ୍ମେଶ୍ୱର ମନ୍ଦିରରୁ ବାହାରି ପଡ଼ିଲୁ ଆମେ ଆମେ ଏବେ ଏଥର ମନ୍ଦିର ଏପରି ଦେଖିପାରୁଛି
ଆସିଲାରେ ଯେଉଁ କାଳେଶ୍ୱର ମନ୍ଦିର ଏବେ ଏଠି ରୋଷେଇ ବାସ କାମ ଚାଲିଛି ଆଉ ଦେଖିପାରୁଥିବେ ପୁରା ବହୁତ ଭିଡ଼ ଅଛି ମାନେ ଏଇଠି ଯିଏ ଜାଗା ମାନେ ଯିଏ ଯାହା ଜାଗା ଧରି ଯିବି ଆଉ ଯିଏ ଯାହା କାମରେ ବ୍ୟସ୍ତ ସେଠି ଦେଖିପାରୁଥିବେ ଏଇଠି ଆମ ମାନେ ଆମ ଟିମ୍ ମାନେ ରୋଷେଇ ଚାଲିଛି ସବୁ ଆସିଲାରେ ଯେଉଁ କାଳେଶ୍ୱର ମନ୍ଦିର ଆଉ ବର୍ତ୍ତମାନ ଆମେ ଏବେ ଅଛୁ ପାର୍କରେ କାଳେଶ୍ୱର ମନ୍ଦିର ପାର୍କରେ ମନ୍ଦିର ସାଇଡ଼୍ରେ ଆକା ଆପଣମାନେ ଦେଖିପାରୁଥିବେ ଆଉ ଆମେ ମାନେ ମନ୍ଦିର ଯିବୁ ଏବେ ଯାଉଛୁ ଆଉ ମାନେ ଏଇଠି ବହୁତ ଭିଡ଼ ଅଛି ମାନେ କାଳେଶ୍ୱର ମନ୍ଦିରରେ ଆଉ ରହିବାକୁ ଜାଗା ନାହିଁ ମାନେ ବ୍ୟବସ୍ଥା କିଛି ନାହିଁ ଏଇଠି ଦେଖିପାରୁଥିବେ Hare Krishna, Hare Krishna, Krishna Krishna.
ଆମେ ଘରକୁ ଆସି ସାରିଛୁ, ଆଉ ମୋର ମଝିରେ ମୋବାଇଲ ବନ୍ଦ ହେଇଯାଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା, ମୋବାଇଲରେ ବ୍ୟାଟେରୀ ନଥିଲା। ଆଉ ଏ ଭିଡ଼ିଓକୁ ଏତିକି ରଖୁଛି, ଆଉ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଆପଣ ମୋର ଫାର୍ଷ୍ଟ ଟାଇମ୍ ଆସିଛି ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଉ ଏହିପରି ମାନେ ଏହିପରି ଭିଡ଼ିଓ ଆପଣଙ୍କ ମଝିରେ ଦେଖିବେ। ତ ଦୋସ୍ତ ବାବା ଟେକ୍ କେୟାର୍, ଜୟ ହିନ୍ଦ, ଜୟ ଜଗନ୍ନାଥ।